ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ୍ରେ ହେଉଥିବା ଦୁର୍ନୀତି ଏବଂ ଅନିୟମିତତା କାର୍ଯ୍ୟକଳାପ ବିଷୟରେ ନୂତନ ଭାବେ ଯୋଗଦାନ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କୁ ଭେଟି ଜଣାଇଥିବା ସହିତ ଆଗାମୀ ଦିନରେ କାର୍ଯ୍ୟରେ ସ୍ୱଚ୍ଛ ଓ ନିରପେକ୍ଷତା କରିବା ପାଇଁ ଆଲୋଚନା କରିଥିଲେ ଏହି ଅବସରରେ ଘୁମସର ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଗଙ୍ଗାଧର ନାୟକ ବ୍ଲକ ସଂଯୋଜକ ହରିକୃଷ୍ଣ ସାହୁ ନଟବର ଜେନା ଗୌରହରି ପ୍ରଧାନ ସରପଞ୍ଚ ଭଗବାନ ଜେନା ଦିଲୀପ କୁମାର ପ୍ରଧାନ ଏସ୍ଜି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଧନ ସେଠୀ ରାଜୁ ସ୍ୱାଇଁ ଓ କାର୍ତ୍ତିକ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ ତାପରେ ସ୍ଥାନୀୟ ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଏକ ଅନନ୍ୟ କଳା ସାହିତ୍ୟ ସଂସ୍କୃତିର ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡା ବ୍ଲକ୍ କାର୍ଯ୍ୟାଳୟକୁ ଯାଇ ଶ୍ରୀଯୁକ୍ତ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ଜ୍ଞାପନ କରିବା ସହ କିଛି ମୁହୂର୍ତ୍ତ ସାମ୍ବାଦିକ ଭାବେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଭିତ୍ତି କରି ଆଲୋଚନାରତ ହୋଇଥିଲେ श्रीुक्त जेना यहाँ पूर्व ओडगाँ ब्लक्र गोष्ठी उन्नयन अधिक भाव रूपे दायित्व तुलै् शुण्वाक बा बुगुडा ब्लक्रे समस्त कार्यचारूरूप चलै ने श्रीक्त पण्डा आशा प्रकट गरि जु अशेष कुम रिपोर्ट